ଆମ ଦେଶ 1947 ମସିହା ଅଗଷ୍ଟ 14 ତାରିଖରେ ଇଂରେଜମାନେ ନିଜ ଦେଶକୁ ଫେରିଗଲେ ଏବଂ ଅଗଷ୍ଟ 15 ତାରିଖରେ ଆମେ ଆମ ଦେଶର ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ବାହାରିଲା ସେ ପାଠ ପଢ଼ି ବାଟେ ଯାଉ ଯାଉ ଖସିଗଲା ଗଡ଼ା କୂଅ ମାଡ଼ି ଜଳେ ଗଲା ପଡ଼ି। লেখুন বড়িয়া সিং প্রধান শিক্ষয়িত্রী এবং গুরুজ গুরুমাবৃন্দ এবং এটার উপস্থিত ଥିବା ମୋର ଛୋଟ ବଡ଼ ଭାଇ ମାନେ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏଠାରେ ଏକତ୍ରିତ ହେଉଛେ। ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏହି ଦେଶର ପ୍ରତ୍ୟେକ ନାଗରିକ ସ୍କୁଲ କଲେଜ ସରକାର ଅନୁଷ୍ଠାନରେ ଜାତୀୟ ପତାକା ଉତ୍ତୋଳନ କରନ୍ତି ଓ ଜାତୀୟ ସଙ୍ଗୀତ ଗାନ କରି ସ୍ୱାଧୀନତା ଦିବସକୁ ବହୁତ ଖୁସି ଓ ଆନନ୍ଦ ଓ ଗର୍ବର ସହିତ ପାଳନ କରନ୍ତି। ଦୀର୍ଘ 200 ବର୍ଷ ବ୍ରିଟିଶ ସରକାର ଆମ ଦେଶକୁ ଶାସନ କଲା ପରେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନତା ଲାଭ ପାଇଥିଲା। ଆମର ଆମ ଦେଶକୁ ଆସି ଶାସନ କରୁଥିଲେ, ବାଣିଜ୍ୟ ଦ୍ରବ୍ୟ ସବୁ ଲୁଟି ନେଉଥିଲେ। ଦିବସ ପାଳନ କରିବା ନିମନ୍ତେ ଏଠାରେ ଏକତ୍ରିତ ହୋଇଛୁ। ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ ଆମ ପାଇଁ ଏକ ଗୌରବମୟ ଦିନ। ଏହି ଦିନରେ ପ୍ରତ୍ୟେକ ସ୍କୁଲ କଲେଜ ଠାରେ ପତାକା ଉତ୍ତୋଳନ କରାଯାଏ ଓ ଜାତୀୟ ସଙ୍ଗୀତ ଗାନ କରି ଏହି ଦିବସକୁ ପାଳନ କରାଯାଇଥାଏ। 1921 ମସିହାରେ ମହାତ୍ମା ଗାନ୍ଧୀ ଆମ ଓଡ଼ିଶାକୁ ଆସିଥିଲେ ଓ 2 ଅକ୍ଟୋବର 1869 ମସିହା ଗୁଜରାଟର ପୋରବନ୍ଦର ଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 30 ଜାନୁଆରୀ 1948 ମସିହା ଦିଲ୍ଲୀଠାରେ ଗୁଳିବିଦ୍ଧ ହୋଇ ମୃତ୍ୟୁ କରିଥିଲେ। ତାଙ୍କର ଏହି ମୃତ୍ୟୁ ଦିବସକୁ ଭାରତରେ ଶହୀଦ ଦିବସ ଭାବରେ ପାଳନ କରାଯାଏ। ଭୁଲି ପାରିବା ନାହିଁ। ସ୍ୱାଧୀନତାର ଅର୍ଥ କେବଳ ପରାଧୀନତାରୁ ମୁକ୍ତି ପାଇବା ନୁହେଁ। ସ୍ୱାଧୀନତାର ଅର୍ଥ ହେଉଛି ଦେଶର ଉନ୍ନତି, ଏକତା, ଶାନ୍ତି ଓ ଭାଇଚାରା ରକ୍ଷା କରିବା ମଧ୍ୟ ଆମର କର୍ତ୍ତବ୍ୟ। ଆମେ ନିଜର କର୍ତ୍ତବ୍ୟକୁ ସଚେତନତାର ସହ ପାଳନ କରିବା ଉଚିତ। ତାନ୍ତିଆ ଟୋପେ ଓ ନାନା ସାହେବ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ। 1942 ମସିହାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ବୋଲି ଦେଶବାସୀଙ୍କୁ ଆହ୍ୱାନ କରିଥିଲେ। ଦିଲ୍ଲୀ ଚଲୋ ଆଜାଦି ଫୌଜ ଗଠନ କରିଥିଲେ। 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ଆମ ହାତକୁ ସ୍ୱାଧୀନତା ଆସିଥିଲା, କିନ୍ତୁ 1947 ମସିହା ଅଗଷ୍ଟ ମାସ 15 ତାରିଖ ଶୁକ୍ରବାର ଦିନ ଆମ ଭାରତର ପ୍ରଥମ सुनार भारत
ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଯାହା ନାହିଁ ଭାରତରେ ତାହା ନାହିଁ ଜଗତେ। ଏ ଭାରତର ଭୂମି ପବିତ୍ର ସମୃଦ୍ଧ ରତ୍ନକର୍ତ୍ତା ଉଚ୍ଚ ସଂସ୍କୃତି ସମ୍ପନ୍ନ। ଏହାକୁ ସୁନାର ଭାରତ ବୋଲି କୁହାଯାଏ। ବୈଦେଶିକ ଶାସକମାନେ ସଦାସର୍ବଦା ଏହା ଉପରେ ଲୋଭ ଦୃଷ୍ଟି ପକାଇ ଆସିଛନ୍ତି। ଅତୀତରେ ବହୁବାର ଏ ମାତୃଭୂମି ସେମାନଙ୍କ ଅଧିକୃତ ହୋଇଛି। ହେଲେ ଭାରତ ବହୁ ବର୍ଷ ଧରି ତାର ସ୍ୱାଧୀନତା ହରାଇଥିଲା। ସ୍ୱାଧୀନତା ପ୍ରାପ୍ତିର ପୂର୍ବ ସମୟ ଥିଲା ଭାରତ ପାଇଁ ବହୁ ଦୁଃଖ ଦୁର୍ଦ୍ଦଶା ଓ ଯନ୍ତ୍ରଣାର ଦିନ। ଇଂରେଜମାନେ ବାଣିଜ୍ୟ କାରବାର କରିବା ନାଁରେ ଆମ ଦେଶକୁ ଶାସନ କରୁଥିଲେ। ଦେଶର ଧନ ସମ୍ପତ୍ତି ଲୁଟି ନେଉଥିଲେ। ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଏମାନଙ୍କୁ ଦମନ କଲେ। ବ୍ରିଟିଶ ସାମ୍ରାଜ୍ୟ ସମୟରେ ଭାରତ ସ୍ୱାଧୀନତା ସଂଗ୍ରାମରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ବିଶେଷ ଭୂମିକା ଗ୍ରହଣ କରିଥିଲେ। ସମ୍ମାନନୀୟ ବିଚାରକ ମଣ୍ଡଳୀ ଏବଂ ଗୁରୁଜୀ ଗୁରୁମା ବୃନ୍ଦ ଓ ଆମର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ଦିବସରେ ମୁଁ 80ତମ ସ୍ୱାଧୀନତା ଦିବସ ବିଷୟରେ କିଛି କହିବାକୁ ଯାଉଛି। ସତ୍ୟର ପଥେ ଆଗେଇ ଯିବା, ଏକତାର ଦୀପ ଜାଳିବା, ଆମେ ଭାରତ ମାଆର ରଖିବା ନାମ। 1940 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତ ସ୍ୱାଧୀନତା ଲାଭ କରିଥିଲା। ପ୍ରଥମେ ଆମ ଦେଶକୁ ପର୍ତ୍ତୁଗୀଜ ମାନେ, ପରେ ପରେ ଆଫଗାନ ଓ ମରାଠାମାନେ ଶାସନ କରିଥିଲେ। ପରବର୍ତ୍ତୀ ସମୟରେ 1600 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଆମ ଦେଶକୁ ଶାସନ କରିଥିଲେ। ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ଶାସନ କରିଥିଲେ। ଦିଲ୍ଲୀର ପଥ ସ୍ୱାଧୀନତାର ପଥ। ତେଣୁ ଦିଲ୍ଲୀର ପ୍ରଥମେ ଇଂରେଜ ସରକାରଙ୍କୁ ବିତାଡ଼ିତ କରିବାକୁ ଚାହୁଁଥିଲେ। ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଦେଶକୁ ସ୍ୱାଧୀନତା କରିବା ପାଇଁ ସୁଭାଷ ଚନ୍ଦ୍ର ବୋଷ ଆପ୍ରାଣ ଚେଷ୍ଟା କରିଥିଲେ। ଶେଷରେ ବହୁ ଘାତ ପ୍ରତିଘାତ ପରେ 1940 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତ ସ୍ୱାଧୀନତା ଲାଭ କରିଥିଲା। ପ୍ରଧାନମନ୍ତ୍ରୀ ହେଲେ ପଣ୍ଡିତ ଜବାହରଲାଲ ନେହେରୁ। ମୁଁ ଶେଷରେ ଏତିକି କହିବି ଯେ ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ସଭିଏ ଭାରତ ସନ୍ତାନ। ହାତେ ହାତ ଧରି ଆଗକୁ ବଢିବା, ଗଢିବା ସୁନ୍ଦର ନୂଆ ହିନ୍ଦୁସ୍ତାନ। ଏତିକି କହି ମୁଁ ବକ୍ତବ୍ୟ ବନ୍ଦ ରଖିଦେବି। ଜୟ ଭାରତ। Thank you. Next. କେଡ଼େ ସୁନ୍ଦରରେ ଗଢ଼ିଛି ଏହି ମୋ ଜୀବନ। ଏହି ଦେଶ, ଏହି ମାଟି, ଏହି ପାଣି ପବନ। କେଡ଼େ ସୁନ୍ଦରରେ ଗଢ଼ିଛି ଏହି ମୋ ଜୀବନ। ମା ଜନମ ଦେଲା, ମାଟି ତଳେ ଧଇଲା। ମା ଜନମ ଦେଲା, ମାଟି ତଳେ ଧଇଲା। ମାଟି ମା ସବୁ ଦେଇ ସୁଖେ ପାଳିଲା। ଓ ମାଟି ମା ସବୁ ଦେଇ ସୁଖେ ପାଳିଲା। गीतिका बागसी स्वागत सिंह। रेडी स्टार्ट। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ବହି, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳଲତା ଦେହଟା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାଏ ପରା
କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, ଏ ଭାରତ ଭୂମିର ସମୃଦ୍ଧ ରତ୍ନଗର୍ତ୍ତା ଉଚ୍ଚ ସଂସ୍କୃତି ସମାନ, ଏହାକୁ ସୁନାର ଭାରତ ବୋଲି କୁହାଯାଏ। ଇଂରେଜ ବଣିକ 1600 ମସିହାରେ ଇଷ୍ଟ ଇଣ୍ଡିଆ ଏକ କମ୍ପାନୀ ପ୍ରତିଷ୍ଠା କରିଥିଲେ। ଆମ ଦେଶର କେତେକ ଶାସକ ଓ ଲୋକଙ୍କ ଏକତା ଅଭାବରୁ ଇଂରେଜମାନେ ଭାରତର ଅନେକ ରାଜ୍ୟ ନିଜ ଅଧୀନକୁ ନେଲେ। କ୍ରମଶଃ ସେମାନେ ଆମ ଦେଶର ଧନରତ୍ନ ନିଜ ଦେଶକୁ ନେଲେ ଓ ଆମ ଦେଶର ଲୋକଙ୍କ ଉପରେ ଅତି ନିର୍ଦ୍ଦୟ ଭାବେ ଅତ୍ୟାଚାର କଲେ। ସେମାନଙ୍କ ଅତ୍ୟାଚାର ବିରୋଧରେ 1857 ମସିହାରେ ସିପାହୀମାନେ ଏକ ବିଦ୍ରୋହ କରିଥିଲେ। ଏହି ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଐତିହାସିକମାନେ କହନ୍ତି। ଜନସାଧାରଣ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କର ତୁଳନ ଦାନ। ସେହି ଦିବସଟି ଅମର ଅକ୍ଷରରେ କାଳବକ୍ଷରେ ଖୋଦିତ ହୋଇ ରହିବ। ଭାରତର ଅଗଷ୍ଟ 15 ତାରିଖ ଦିନ ପ୍ରତ୍ୟେକ ବିଦ୍ୟାଳୟ ତଥା ସରକାରୀ ବେସରକାରୀ ଅନୁଷ୍ଠାନରେ ସମ୍ମାନର ସହ ପାଳନ କରାଯାଏ। ମଣ୍ଡଳୀ ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ତ୍ୟାଗର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, ଏ ଜନ୍ମଭୂମି ପବିତ୍ର ସମେତ ରତ୍ନଗର୍ତ୍ତା ଉଚ୍ଚ ସଂସ୍କୃତି ସମାନ, ଏହାକୁ ସୁନାର ଭାରତ ବୋଲି କୁହାଯାଏ। ଦୈବଶିକ ଶାସକମାନେ ସଦାସର୍ବଦା ଭାରତ ଉପରେ ଲୋଭ ଦୃଷ୍ଟି ପକାଇଛନ୍ତି, ଅଥଚ ଏ ବହୁବାର ମାତୃଭୂମିକୁ ମୁସଲମାନମାନେ ଶାସନ କରୁଥିଲେ। ଏ ଭାରତ ଇଂରେଜମାନଙ୍କ ଶାସନରେ ଥିଲା। ଦେଶର ଧନ ସମ୍ପତ୍ତି ବାଣିଜ୍ୟ ଦ୍ରବ୍ୟ ଲୁଟି ନେଉଥିଲେ। ଇଂରେଜମାନେ ବାଣିଜ୍ୟ କାରବାର କରିବା ନାଁରେ ଆମ ଦେଶକୁ ଶାସନ କରୁଥିଲେ। ସେହି ଦିବସଟି ଆମର କାଳବକ୍ଷ ହୋଇ ସେ ଖୋଦିତ ହୋଇ ରହିବ। ଆମ ସ୍ୱାଧୀନତା ଆମ ଦେଶର ଜନସାଧାରଣ ଓ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର। Next. स्वागत गीत ପାଇଁ ରେଡି ହେଇଥିବ। ନେକ୍ସଟ ସ୍ପିଚ୍ ସରିବ। ଲାଷ୍ଟ ପାର୍ଟିସିପେଣ୍ଟ ନେକ୍ସଟ ଟାର୍ଗେଟ ଜଜେସ୍ ମାନଙ୍କ ପାଇଁ ଖୁସିର ଖବର, ଇଏ ଆମର ଲାଷ୍ଟ ରହିବ ସ୍ପିଚ୍ ପାଇଁ। ଯଦି ଯାହାର ନାଁ ଆମେ ଭୁଲ ଛାଡ଼ି ଯାଇଛୁ ତାହେଲେ ରହ ଟିକେ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ବୃନ୍ଦ ଏବଂ ମୋର ପ୍ୟାଦର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାର ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏହି ଦିବସଟି ଆମ ଦେଶର ପବିତ୍ର ମହାନ ଦିବସ। ଏହି ଦିବସଟିକୁ ଗର୍ବର ପକ୍ଷର ସହିତ ପାଳନ କରାଯାଏ। ଆମର ନେକ୍ସଟ ଗୀତ ପାଇଁ ରାଜବୀର ବଡ଼ସ୍ଟେଟ୍ मुक्ति के
କିଏ ପାଟି କରୁନାହିଁ କଥା ଶୁଣୁ କିଛି ରେଡି ନିଜର କାମ ନିଜ କରିବି ପଛଇବି ନାହିଁ କାହା ମନରେ ଦେବିନି ଦୁଃଖ ଯିବି ମୁଁ ପଛେ ସହି ସଭିଙ୍କ ମନ ଜିଣିବି ମୁଇଁ ସହନଶୀଳ ହୋଇ ସଫା ସୁତୁରା ରହିବି ମୁହିଁ ଅସନା ହେବି ନାହିଁ ପରିବେଶର ଯତ୍ନ ନେବି ଆପଣ ହିତ ପାଇଁ ଭୋଗିଲା ମୁହେ ଆହାର ଦେଇ ବାନ୍ତି ଖାଇବି ମୁହିଁ ଜୀବ ହତ୍ୟା ମୁଁ କରିବି ନାହିଁ ଜୀବନ ଲାଳସା ପାଇଁ ସବୁ ମଣିଷ ଗୋଟିଏ ଜାତି ଭେଦ ରଖିବି ନାହିଁ ପର ସେବାରେ ନିଜକୁ ନୀତି ଧନ୍ୟ ଆଣିବି ମୁହିଁ ସତ୍ୟ ଓ ନ୍ୟାୟ ପାଇଁ ଲଢ଼ିବି ସାମାନ୍ୟ ହିତ ପାଇଁ ବାପଙ୍କ ପରି ସାହସୀ ହେବି ମୁଣ୍ଡ ନଇବି ନାହିଁ ନିଶାଦ୍ରବ୍ୟ ସେବନ କଲେ ଯତ୍ନ ମିଳେ ଭାଇ ଏସବୁ କଥା କହିଛି ଆମେ ବାପୁଙ୍କ ଦୂତ ହୋଇ ପିତାମାତାଙ୍କ ସେବା କରିବି ଠାକୁର ସେ ମୋ ପାଇଁ तेरी शान पसंद के कोई ना क्या तेरी धूल से बढ़ के तेरी धूप से रोशन तेरी हवा के जिंदा तू बात है मेरा मैं तेरा परिंदा जी अर्जी दीवान के तू बात है मेरा लटिए गाचाई रो चटुसिए चेराटी तारो डौलोडा बुधिया तारो स्वर्गीय छाड़ी जाइथिला दिन झड़ी बाहरी लटिए पाठ पढ़ी पाठ जाऊ जाऊ हसी गला गुण मुँह मारी तले गला पड़ी गुरुजी देखिले देह तार माणिका धुअरे सर सर तिଳେ ସେଠିକି ପାତର ନ କରି ଆସିଅଛି ହୋଇ ଧର୍ମର ପଚାରିଲେ ଗୁରୁ ଏକି ହେଲା ଏତେ ସରି ତତେ କିଏ କଲା ପିଲାଟି କହିଲା ବେବେ ଆସୁ ଆସୁ କାଦୁଅରେ ଘର ପଶିଗଲା ହେଲା ଦଶହରା ଛୁଟି ବେଳ ମାଣିକା ହାତୀ ପିଲା ଡାକି କଲେ ମେଳ ବର୍ତ୍ତମାନ ଆମର